ସାଙ୍ଗମାନେ, ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତ ବର୍ଷାର କିଛି ଠିକଣା ନଥାଏ। ତ କାଲି ରାତିଠୁ ଯେହେତୁ ପୁରା ଜୋରସୋର ବର୍ଷା ହେଉଛି ଆଉ ବର୍ଷା କଣ୍ଟିନ୍ୟୁ ଲାଗିଛି, ତ ଆମେ ଭାବିଲୁ ଆଜି ଚାଲ, ଯେହେତୁ ସମସ୍ତେ ଘରେ ଅଛନ୍ତି, ଆମେ ଚାଲୁ କଙ୍କଡ଼ା ଧରିବା ପାଇଁ। ଆଉ ଆମ ଘର ପାଖରେ ଚାରିକର ବିଲ ଥିବାରୁ ଆମକୁ ବର୍ଷା ଦିନେ କଙ୍କଡ଼ାର ଅଭାବ ନଥାଏ। ଯେତେବେଳେ ଚାହିଁଲେ ସେତେବେଳେ ମିଳିଯିବ। ଆଉ ଆମ ଘରେ ଯେହେତୁ ସୋନାଲି ଏକ୍ସପର୍ଟ ଅଛନ୍ତି କଙ୍କଡ଼ା ଧରିବାରେ, ତ ଆସୁ ଆସୁ ଗୋଟେ କଙ୍କଡ଼ା ଧରିନେଲା ଆଉ ବହୁତ ବଡ଼ କଙ୍କଡ଼ାଟେ। ତ ଆମକୁ ଆଜି ଫାଇନାଲି ବୁଲି ବୁଲି ଘଣ୍ଟାଏକରେ ଆମକୁ ଦୁଇଟା କଙ୍କଡ଼ା ମିଳିଲା ଆଉ ଦୁଇଟା ଯାକ ସୋନାଲି ଧରିଲା। ମୋତେ କଙ୍କଡ଼ା ଧରିବା ପାଇଁ ଆସେ, କିନ୍ତୁ ମୋତେ ଡର ମାଡ଼ୁଛି, କାଳେ କାମୁଡ଼ି କୁମୁଡ଼ି ଦେବ। ବହୁତ ବର୍ଷ ହେଲା ଅଭ୍ୟାସ ନାହିଁ। ଆଉ ଆଜି କଙ୍କଡ଼ାର ପାଗଟେ ହେବ, ପୋଡ଼ା ପୋଡ଼ି କରି ଟିକେ ଭଲସେ ଚଟୁଣି ହେବ। ତା ସହିତ ହେଇଛି ଆଜି ମାଛ ତରକାରୀ। ଆମ ବୋଉ ଭାତ ବସେଇଥିଲା ଆଉ ଚୁଲିରେ ପକେଇଥିଲା କଙ୍କଡ଼ା ଆଉ ଚୁଲିରେ ପୋଡ଼ି ପାଡ଼ିକି ତାକୁ ଭଲସେ ସଫାସୁତୁରା କରିକି ଆଜି ଟିକେ ଭଲସେ ଛେଚା ପତ୍ରରେ ଦଳିକି କଙ୍କଡ଼ା ପାଗଟେ ହେବ। ତ ପୋଡ଼ା ପୋଡ଼ି କରି ତାକୁ ଭଲସେ ସଫାସୁତୁରା କରି ଛେଚା ପତୁରିରେ ସାବିତ୍ରୀ ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ମୋ ବୋଉ ଲେମ୍ବୁ ଚିପୁଡ଼ିକି ଭଲସେ ଚଟୁଣି କରିଦେଲା। ଆଉ କେତେ ବର୍ଷ ପରେ ମୁଁ ଆଜି କଙ୍କଡ଼ା ଚଟୁଣି ଖାଉଛି। ମାନେ ଛୁଆବେଳେ ତ ବହୁତ ଖାଇଛି, କିନ୍ତୁ ବହୁତ ବର୍ଷ ହେଲା। ଯେହେତୁ ବର୍ଷା ଦିନେ ପ୍ରାୟ ଟାଇମ୍ ଆମେ ଆସୁନା ଗାଁକୁ, ତ ସେଥିପାଇଁ ଆଉ ଖାଇବାକୁ ସୁଯୋଗ ମିଳେନି। କିନ୍ତୁ ଏ ବର୍ଷ ଯେହେତୁ ଅଛି, ତ ସୁଯୋଗଟା ହାତ ଛଡ଼ା କେମିତି କରିବି? ଖାଇ ପିଇ ସାରିକି ଚାଲିଲି ଗୋଟେ ପାନ ଆଣିବା ପାଇଁ। ଆମ ବାରିରେ ପାନ ଗଛ ଲଗାଇଥିଲା, ତ ଗୋଟେ ପାନ ତୋଳି ନେଇ ଆସିଲି। ବର୍ଷାରେ କାଦୁଅରେ ସେ ପୁରା କାଦୁଅ ଯାଇଥିଲା। ତାକୁ ଭଲସେ ଧୋଇ ଦେଇକି ମୋ ବୋଉ ତାକୁ ଗୋଟେ ସାଧା ପାନ ଭାଙ୍ଗିଦେଲା। ଆଉ ଆଇଁଷ ଫାଇଁଷ ଖାଇଲା ପରେ ଗୋଟେ ସାଧା ପାନ ଖାଇଦେବାର ମଜା ଅଲଗା। ସାଙ୍ଗମାନେ, ମୁଁ ତ ଖାଇ ପିଇ ସାରି ପାନଟେ ଖାଇଦେଲି। ଆପଣମାନେ କାହିଁ ଡେରି କରୁଛନ୍ତି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।